ବ୍ରିଟେନ୍ ଅଦାଲତରେ ପାକିସ୍ତାନକୁ ବଡ଼ ଝଟକା। ହାଇଦ୍ରାବାଦ ନିଜାମଙ୍କ ସମ୍ପତ୍ତି ମାମଲାରେ ଭାରତ ବିଜୟୀ। 70 ବର୍ଷ ଧରି ବ୍ରିଟେନ୍ କୋର୍ଟରେ ସମ୍ପତ୍ତିର ଅଧିକାରକୁ ନେଇ ଚାଲିଥିବା ମାମଲାରେ ଭାରତ ସପକ୍ଷରେ ରାୟ ଶୁଣାଇଛନ୍ତି ବ୍ରିଟେନ୍ କୋର୍ଟ। ଏଥିସହିତ 70 ବର୍ଷ ଧରି ଏ ବିବାଦରେ ଥିବା 35 ମିଲିୟନ୍ ପାଉଣ୍ଡ ସମ୍ପତ୍ତି ଫେରିପାଇବେ ନିଜାମ ମୁକରମ ଜାହା। ଲଣ୍ଡନର ରୟାଲ କୋର୍ଟ ଅଫ୍ ଜଷ୍ଟିସ୍ର ବିଚାରପତି ମାର୍କସ୍ ସ୍ମିଥ୍ ରାୟ ଶୁଣାଇ କହିଛନ୍ତି, ହାଇଦ୍ରାବାଦର ସପ୍ତମ ନିଜାମ ମୀର ଉସମାନ ଅଲ୍ଲୀ ଖାନ୍ ଭାରତର ଥିଲେ ଏବଂ ତାଙ୍କ ବଂଶଧର ମଧ୍ୟ ଭାରତର। ତେଣୁ ବର୍ତ୍ତମାନ ଏହି ଜମା ରାଶି ଉପରେ କେବଳ ଭାରତର ହିଁ ଅଧିକାର ଅଛି। ଭାରତ ବିଭାଜନ କେବଳ ଲଣ୍ଡନର ଏକ ବ୍ୟାଙ୍କରେ ନିଜାମଙ୍କ ଜମା ଥିବା ଟଙ୍କାକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ମାମଲା ଚାଲିଥିଲା। ଗୋଟିଏ ପଟେ ନିଜାମଙ୍କ ବଂଶଧର ପ୍ରିନ୍ସ ମୁକରମ ଜାହା ଏବଂ ତାଙ୍କ ସାନ ଭାଇ ମୁଫବକମ ଜାହା ଏହି ମାମଲାରେ ଭାରତ ସରକାରଙ୍କ ସପକ୍ଷରେ ଥିଲେ ତ ଅନ୍ୟପଟେ ଥିଲା ପାକିସ୍ତାନ। 1948ରେ ହାଇଦ୍ରାବାଦର ସପ୍ତମ ନିଜାମ ମୀର ଉସମାନ ଅଲ୍ଲୀ ଖାନ୍ ଲଣ୍ଡନ ସ୍ଥିତ ନେଟ୍ ୱେଷ୍ଟ ବ୍ୟାଙ୍କକୁ ଭାରତୀୟ ମୁଦ୍ରାରେ ପ୍ରାୟ 8,87,00,000 ଟଙ୍କା ପଠାଇଥିଲେ। ପାକିସ୍ତାନ ପକ୍ଷରୁ ଦାବି କରାଯାଇ ଆସୁଥିଲା ଯେ ନିଜାମ ଏହି ଅର୍ଥ ଅସ୍ତ୍ରଶସ୍ତ୍ର କିଣିବା ଲାଗି ପଠାଇଥିଲେ। 1948ରେ ନିଜାମଙ୍କ ଅର୍ଥମନ୍ତ୍ରୀ ତତ୍କାଳୀନ ଫାତ୍ ହାଇକମିଶନର ହବିବ ଇବ୍ରାହିମ ରହିମ ଟୋଲାଙ୍କ ଆକାଉଣ୍ଟରେ ଏହି ଅର୍ଥ ପଠାଇଥିଲେ। ସେତେବେଳେ ଜମା ଅର୍ଥ 1 ମିଲିୟନ୍ ପାଉଣ୍ଡ ବା 8 କୋଟି ଟଙ୍କାର, ବର୍ତ୍ତମାନ ମୂଲ୍ୟ ପ୍ରାୟ 35 ମିଲିୟନ୍ ପାଉଣ୍ଡ ବା 300 କୋଟି ଟଙ୍କା ହେବ। मेरे लिए जीत तो इतनी बड़ी है, पहली बात तो मैं इंडियन हूँ, अल्लाह का करम है, अल्लाह ताला मेरे को यहाँ इस सरजमीन पर पैदा करा है और मेरे साथ पुश इस सरजमीन पे है और मैं खुशी इस बात की है कि मैं इंडिया के साथ हूँ ये जजमेंट में। के बाद पाकिस्तान की क्या कोशिश रहेगी, क्या कुछ अंदाज़ा है आपको? देखिए सर, पाकिस्तान की जो भी कोशिश है वो तो आने वाले दिन में बताएगा, उनके पास 4 हफ्तों का टाइम है। अब उनका क्या लाइन ऑफ एक्शन रहता है आप उनसे ही बात करिए इस तालुक।